ସେ ଅଚିହ୍ନା ଲୋକଠୁ ନଉନାହାନ୍ତି କଦଳୀ। ହଁ ଯା ହେଇଗଲା। ପୁରା କବିତା ମ୍ୟାଡମ ପିଆଜ ଫିଆଜ ତାର ରେଡି କରିଦେଇଛି। ଫ୍ରେଣ୍ଡ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ କବିତା ଡଟ୍ ସାଗର। ତ ଏଇଠି ସକାଳ ଅବିକା ଆମର ଦିଆ ହେଉଛି ମାଙ୍କଡ଼ ମାନଙ୍କୁ ପାଣି ଦେଇଛନ୍ତି ସାଗର ବାବୁ। ତା ଦେହରେ କଦଳୀ ଯାଉଛନ୍ତି, ସେ କାହିଁକି ଯିବେ ନବା ପାଇଁକି ଡରୁଛନ୍ତି, ସେମିତି ପାଣି ପିଉଛି। ଏଇଟା କୁଣ ଆଣିକି ଦେଲ ନା? ହଁ ସେ ଅଚିହ୍ନା ଲୋକଠୁ ନଉନାହାନ୍ତି କଦଳୀ। ହଁ ଯା ସେ କହୁଛନ୍ତି ଆମେ ଅଚିହ୍ନା ଲୋକଠୁ ନବା ନାହିଁ। ତ ଆଉ ଗୋଟେ ଚେମୁଡ଼ି ସେଠି ତା ମା ଆଇଲେ ତାର ହାତ ପଡ଼ିଲ। ଇଲୋ ଭଗବାନ, ଦେଇଦବ ସକ୍ରି ଚାଓଡ଼ା ଚାଓଡ଼ା ଦେଇଦବ। ଆଉ ଗୋଟେ ମୁଣ୍ଡ ଉପରେ ନେଇକି ଖାଉଛି ସେଠି, ଜାଣିଲ ସେଇ ମୁଣ୍ଡ ଉପରେ ବସି ଖାଉଛି। ଆଇଲା ଆଇଲା ଚେମିଡ଼ି ଆସିବାକୁ ବାହାରୁଛି, ଭାବୁଛି କାଳେ ମୋତେ କିଏ ବାଡ଼େଇ ପଡ଼ିବ। ତା ପାଖକୁ ତମେ ଯାଉନ, ତମେ ବି ଡରୁଛ। ଲୁ ଆଉ ଗୋଟେ ଆଇଲ, ଲୁ ଲୁ ବାପା ପଳେଇ ଆସ, ଇ ନାଖି ଜିତାଡ଼ି ଦେଖିଲ। ଯାଇଥିଲି ଆମ ଗୋଡ଼େଇ ଆସିବ, ମୋତେ ବହୁତ ଡର। ପଳେଇ ଆସ ଗେଧ ଗରା। ହଁ ତ ଆମର ଏଇ କଦଳୀ କାନ୍ଦି ଗରା ଯେଉଁ ହେଇଥିଲା ଗଛରେ, ସେ କଦଳୀ କାନ୍ଦି ଗରା ଖରାରେ ପାଚି ନଥିଲା, ତ ଏଇଠି ଗୋଟେ ଦେଇଦେବା ତାଙ୍କୁ, ମନକୁ ବିଚାରା ଖାଆନ୍ତୁ। ଏ କଦଳୀ ଗରା ଆମ ଗଛରୁ ଭାଙ୍ଗି ଯାଇଥିଲା। ନିଅ ନିଅ ଧର, ଏତିକି ଦିଅ ତାଙ୍କୁ ଖାଇଦେ। ଏଇ ସେ ଏକ କଦଳୀ ଗରା ଖାଇବେ ନି କି ବୁଆପା? ଦିଅ ଖାଆନ୍ତୁ, ସେ ହାତରେ ଦେଲାଠୁ ଡରୁଛନ୍ତି, ସେ ଖାଆନ୍ତୁ ତାଙ୍କର ନେଇ ପେଟେ। ହେଉଛି ପାଣି ପିଇବାକୁ ମଣିଷ ବି ତର୍ସୁଛନ୍ତି, ତା ଦେହରେ ମାଙ୍କଡ଼ ଫାଙ୍କଡ଼ ଆମର ଡେଲି ଆଉଛନ୍ତି ମାଙ୍କଡ଼ ପାଣି ପିଇବାକୁ, କାହିଁକିନା ଆମର ପାଣି ବାଲ୍ଟି ଥୁଆ ହେଉଛି, ଡେଲି ପାଣି ପିଉଛନ୍ତି। ତ ସାଗର ବାବୁ ଦେଖିଲେ ସେ ଛାଇରେ ସବୁ ବସୁଛନ୍ତି, କହିଲା ରମ ବାଲ୍ଟିଏ ପାଣି ଦେଇଦେବ, ସେ ବାଲ୍ଟିରେ ତାଙ୍କର ମୁହଁ ପାଉନି ବୁଢ଼ୀ, ତାଙ୍କୁ ଲା ଦେବା ପାଣି। ଡେଲି ଭଜା କ'ଣ କଥା ଦେଇଦେଲନି ସେ ଖାଇଥାନ୍ତେ? ହଁ କଦଳୀ ପାଣି ତ ଦେଲ, ଭାତ ଡାଲି ଖାଇକି ପଠେଇଦେବ ତାଙ୍କୁ ଡାକ। ସେ ଭେଣ୍ଡି ଗଛ ଯଦି ଦେଖିବେ ନା ଉଡ଼େଇ ଦେବେ ରେ ମାଙ୍କଡ଼ ଗୁରା, ଜାଣିଲ। ବହୁତ ଦିନ ତମ ହାତ ରନ୍ଧା ଖାଇ ନାହିଁ, ବହୁତ ଦିନ ତମ ହାତ ରନ୍ଧା ଖାଇ ନାହିଁ, ତମେ କରିବ ମୁଁ ଖାଇବି ନା? ଆଇଲ ନା ଏତେ ପକାଅ ନା, ଝାଡ଼ା ଦୌଡ଼ିବ, ଟିକେ ନାକୁ ପକାଅ ଟିକେ ଟିକେ ପଖାଳ ଖିଆ ହବ, ବ୍ୟସ୍ତ ହବ ନା, ଖରା ଯେମିତି ହଉଛି ପଖାଳ ଖାଇବାକୁ ଇଚ୍ଛା କର, ପଖାଳ ଖାଇବା ଆଇଁଷ ପତ୍ର ତୁ ଖାଇବା ଛାଡ଼ ଦେଇ ଆଣିକି ଖାଉଛି କି? ଏଇଟା ଭେଣ୍ଡିର ଖାଲି ଟିକେ ଜଷ୍ଟ ପୁରା ଫ୍ରାଏ ହବ, ଗାଇ ଦେଖନ୍ତୁ ଖରା ଦିନିଆ କ'ଣ କରିବା, ଆଳୁ ତଟଣ ବି ଖାଇଥିଲେ ହେଇଥାନ୍ତା, ସେଥିରେ କିଛି ଅପ୍ସନ୍ ନାହିଁ। ଯେହେତୁ ଭେଣ୍ଡି ନଗଦ ଭେଣ୍ଡି ବାରିର ତୋଳା ହେଇଛି, ବାରିର ଯେହେତୁ ତୋଳା ହେଇଛି, ତାକୁ ବର୍ତ୍ତମାନ ଆମେ ଏଠି ପୁରା କବିତା ମ୍ୟାଡ଼ାମ ପିଆଜ ଫିଆଜ ତାର ରେଡି କରିଦେଇଛି, ଆସିକି ଟିକେ ଗରମ କରିଦେଇଥାଉ, ଭିତରେ ଟିକେ ସିଝିବ ନା, ଭିତରେ ଟିକେ ସିଝିବ ନା ଭାଇ ଖରାରେ ଛାଡ଼ିଦେଲେ ସେ ଖେଳିବ ନା ରେଡି, ମସଲା ରେଡି, ଗ୍ୟାସ ଟିକେ ମାରିଦେବା, ଏ ଜିନିଷ ତ ସମସ୍ତଙ୍କର ଫେଭରେଟ୍ ଆଉ। ତମେ କରିଲ ଭୋକ କଲାଣି ଥିଲା, ଆଜି ତମେ କରିବ ଖାଇବ, ଖାଉଥିଲୁ ତୁ ଖାଉନଥିଲୁ ଲୋ, ତୁ ସେମିତି ଉପାସ ଟେ ଆସିଥିଲୁ, ଖାଉନଥିଲୁ ତୁ ଉପାସ ହେଇଥିଲୁ, ହଁ ବା
পর হাতর যাই গুপচুপটা খাইলে গুপচুপ গুপচুপ মু খাইবি গুপচুপ তইনা তাকু কটা হবো মজিরু পিস করা কর দব লা কাটি মু তমে করিও বলি মু তা রকি দে সে মেলে দো না পুরা মেলো না তাকু আরে তু ব্যস্ত কাই হউছু তু ব্যস্ত কাই হউছু পুরা মেলালে মিটল টিকে টিকে আমি সাইজ রে থইবা আরে বেসন বি যদি হেতি তো বেসন ফেল পোকা না খালি এমতি নরমাল ভাজো ভাল লাগে খাইও জানি না ভালর করিব টিকে পখাল গরম ভাত কো মো ফ্রেন্ড এটি মো গরম ভাত রে মো পানি পুরি দেইছি মানে গাড়ি দেখি তা পানি পুরি দেইছি আলু তো বাস এমতি খিয়া হবো আলু বি দুইটা রখি তাকু সাদারে চটন করে দেবি তুমি সিজেইবাটা মানে চকুড়িবা তুমি জানো মতো কম কৌ তুমি সিজিনি আলু আলু করে সিজিছি কেটে সুন্দর না আলু সিজি না তুমি সিজি নথব দেখ তেল কইলা ভালরে চকুটি আলু তাকে দিও তা বলে খাইব বলে এমতি করি মতো তো খাইবে না কোনো এই তো জীবন খরা দিনের জীবন ছড়াই দৌছে না শনি মন্দির আমি সেটি খরা হোক বরং সেটিকে যা এই দশটা এগারোটা বাহারি সেটি বলে গেল অক্ষি তুকে দিন হ্যাঁ মধ্যে মাঠে ক্যালেন্ডার টাইম দেখো শোনো ক্যালেন্ডার নেই আসবো তোকে কম কথা তো নেই আসবে তো তিনটা আমার পাঁচটা করেছি মুখে পাঁচটা করো বেশি খাই করিবা না ঝাড়া বাতি হয়ে যাব টিকে হলে হালকা হালকা খেয়া হবো সেই শনি পূজা মোর তো এইটি পড়ছি অক্ষি তৃতীয়া হচ্ছে হ্যাঁ আমার তো সেটি পূজা হব সেই শনি পূজা সেটি কলস পূজা ছাড়ি কেমনি যাবি হ্যাঁ রাতে মু তাহলে সেটি পূজা সারি কিনা যাবি হ্যাঁ আমার সেটি বি নাই আমার সেটি বি কলস বুড়া হব শনি মন্দিরে তো এইটি এমিটি কোন ছাপি দিল সব বন্ধ করি বন্ধ করিবি মু খসি যাও এ থরে ফার্স্ট টাইম যখন কামু যখন এমনি কোনে কোন তোমার মন পছন্দ হয়েছিল না হ্যাঁ যেটা কামু গিয়েছিল না দৌছিল জমানা ছিল দৌছিল লোক কোন দৌছিল এটা রাঞ্জি কে এমনি দিয়ে যে নেই যা তে কি কিনতে না যাওজি তো পেনে গরমর প্রভাব কোন কেমতে হচ্ছে নিহাতে মতো দেখ করবে নুন কত দূরে রাখব সেইটা রক দিয়ে আমি বাড়ি দিয়ে বলবো নেই যাব লাইট দেবো নাই লাইট দেবো নাই তো এইটি এইটা তাঙ্কর পখাড়া ভাত গরম ভাত এটি বেসন তরকারী সে মজা আনি দিয়েছে তাঙ্কর খাওছি আপু তার খাইছি সে তার বসে পার খেলিয়াকু তা কোন হচ্ছে খরার জানিল খাইদে ফ্রেন্ড আমার এটি ফ্যান চালছি এটি খাওছেন লাইট ফাইট আমি বন্ধ করি ঝরকা ফরকা বন্ধ করি অন্ধারে খরারে গরমে বসিলি না লঙ্কা দেবি পেঁয়াজ দেবি টপাইছি আর মোর কিছু এটি আলু রখিছি কোন তুমি সে আলু দুটা সিজা আলু দুটা রখে তাকে চটন করিবি তাকে
ପଟେ ପଶିଲା ନାଇଁ ପଶିଲା କୋଉ ପଟେ ସିଏ ଖରା ବେଳିଆ କୋଉଠି ମଣି ବସିବ ତାକୁ ତୁ ନା ଏ ସେ ବାଥରୁମ୍ ଆଡ଼କୁ ତୁ ଯା ହେ ହେ ଭାଙ୍ଗିଦବ ରେ ଭାଙ୍ଗିଦବ ରେ କୋଉ ପଟେ ବାଟ ଜାଣିଛି ତାହେଲେ ଆଉ ହେରି ଆ ସେ ତ ଠିକ ବାଟ ଜାଣିଛି ହେଇ ପରା ଏ ଗଛ ଗୁରା ଅଇକା ତ ନୁହଁ ସେ ସେପଟ କୋଉଠୁ ଆସିଛ ସେ ଏଇ ପଟୁଆ ପଶିକି ଯାଇଥବ ଏମିତି ସବୁ ଶୋଇଲା ବସିଲା ବେଳେ ସବୁ ନଷ୍ଟ କରିବେ ଆଉ କ'ଣ କରିବା କ'ଣ କ'ଣ କହିଥିଲା ତୋ ମାମା ମୁଣ୍ଡ କାମ କର हवन करेंगे हवन करेंगे हवन करेंगे टाटा हे बुटू ମଜା କରିବ ସେ ମଜା ମସ୍ତିରେ ବହୁତ ବହୁତ କଥା ଆଉ ରାଗି ମାନେ ସିଏ ଯଦି ମାନେ ତା ବାପାରେ ଯଦି ଡରେଇ ଦେବେ କି ମୁଁ ଡରେଇଦେବି ଯିବିନି ଖାଇବିନି ତାର ଏଇ ରଙ୍ଗ ଚାଲିବ ଯେ ତୁ ମା ପାଇଁ ରେଡି କର ଟିକେ ମସଲା ମସଲି ଯାଇକି ନେଇକି ପଳେଇ ଆସିବା ମୋ ପୁଅ ଦୁଇଟା ଘର ପିଲା ପ୍ୟାଣ୍ଟଟା ତୋ ପ୍ୟାଣ୍ଟ ଗୁରା ଦେଇଦେଉନୁ ସେ ପିନ୍ଧିବ ଆଣିବ କେତେ ପଇସା ଖର୍ଚ୍ଚ କରେ ଏବେ ମୁଁ ତୁମେ ଜାଣିପାରୁନି ଏବେ ପଣା ସଂକ୍ରାନ୍ତି ଆରେ ସେ ମନ୍ଦିର କଲର୍ ଫଲର୍ କଲି ସେଠି 5-6 ହଜାର ଟଙ୍କା ଖର୍ଚ୍ଚ ହେଲା ଆଉ ଠାକୁର ପିଛାରେ ଖର୍ଚ୍ଚ କରିବି ବୋଲି କ'ଣ ମଣିଷ ପିଛାରେ ବି ଖର୍ଚ୍ଚ କରୁଥିବି ସେଇ ଜିନ୍ ଫିନ୍ ଯେତେ ସବୁ ଅଛି ସବୁ ଏକାଥରେ ଚିରି ଚାରି ବାହାର କରିଦେ ତାର ପୁଣି ଶୀତ ଦିନେ ଆସିଲେ ପୁଣି ନୂଆ ଜିନ୍ ପ୍ୟାଣ୍ଟ ସାର୍ଟ ସ୍ୱିଟର୍ ଫୁଟର କିଣା ହେବ ଅଇଗା ତ ଗରମରେ କେହି ପିନ୍ଧି ପାରୁନାହାନ୍ତି ତାର ସ୍କୁଲ ଏକା ଛୁଟି ହେଇଗଲା ନା କି ସ୍କୁଲ ଖୋଲୁ ନାହିଁ ବୋଧେ ସେ 7:30-6:30 ତ ଖରା ଯେମିତିଆ ହଉଛି ପୁରା ଏକଦମ ଆରେ ସେଠି ବହୁତ ପିଲା ପଢୁଛନ୍ତି ସେଠି ହେଇପାରିବ ନାହିଁ ହଁ ସେଠି 50-100 ପିଲା ହଉଛନ୍ତି ସେଠି କ'ଣ ପାଠ ପଢେଇବେ ସିଏ ଗୋଟେ ଟାଇମରେ ଗୋଟାଏ ସାର୍ ଦେଖିବା କ'ଣ ହେଉଛି ଟ୍ୟୁସନ୍ କିନ୍ତୁ କଟକରେ ଆମର ବଢ଼ିଆ ସବୁଆଡ଼େ ଟ୍ୟୁସନ୍ କେତେ ପିଲା ଗୋଟେ ଅଛି ନାଇଁ
ତୁମେ ଡେଲି 100 ଟଙ୍କା ଭଡ଼ା ଦିଅନ୍ତି, ନେଇକି ଯାଉନୁ ଭଡ଼ା 100 ଟଙ୍କା ଦିଅନ୍ତି, ମାସକୁ ମାସ ଟିଉସନ୍ ପଇସା ବି ଦିଅନ୍ତି, ମାନେ 500 ଟଙ୍କା ଦେବୁ ଟିଉସନ୍ ପଇସା, 3000 ଟଙ୍କା ତୋତେ ଭଡ଼ା ଦେଇଦେଇଥିବି। ଦେଖନ୍ତୁ ଏଠି ରୁଟି ବଟି ଚୋକଡ଼ କେତେ କ'ଣ ହେଲାଣି, ସେଠି ସିମେଇ ବହିଛି, ଟାଟା ମା ପାଇଁ ସବୁ ହେଉଛି। ମଝିଆ ମା କେତେ ସକାଳୁ ଆସିକି ସଞ୍ଜ ହେଲାଣି, ଏଠି ଯାଇକି ଅବିକା ଉଠୁ, କଣ କରିବି ମୁଁ, ଆରେ ସକାଳ ଉଠିଲି ଅବିକା ଉଠିଲ, ସକାଳ ତ ହେଇଛି ହେଇନାହିଁ, ଦେଖ କେତେ ରାତି ଅଜୁବୁଟିଆ ରାତି ହେଇଛି, ସେଠି ଇଆଡ଼େ ପବନ ପବନ ବହୁତ ବଢିଆ ହେଇଛି, ଏଠି ଆରେ 4 ଆସିକି ବାଜିଲେ ଏଇଠି ଶୋଇଛି, ସୋପେନ ଛୁଆ ଜିନୁ ଛୁଆ ଦବ, ଛୁଆ କହୁଦିନ ଦେଇଥିଲା ଯେ ଆମ କୁନୁଟା ଦେଇଥିଲା ଭଲ ଥିଲା, କଥା ମାରିଥିଲା ବେକରିଆ ତାର ଆଇଥିଲା, ଆଉ ଗୋଟେ କଥା ଥିଲା ଆଉ ଦିଟା କୁନୁ ଥିଲା, ଆମେ ତାକୁ ସମ୍ଭାଳିକି ରଖିଥାନ୍ତୁ, କୁକୁର ତ ଖୋକି ଆମେ ଶୋଇଛୁ କରିକି। ତାକୁ ସେଠି କୁକୁର କେମିତି ଆ କରି ଶୋଇଛି, ଉଠିଲା ମଝିଆ ମା ତମକୁ କାମ ନୁହେଁ, ତମେ ଅବିକା ଉଠୁଛ, କୋଉଠି ବସିଛି ଦେଖିଲେ, ସେଠି ଗଛ ଗୁଡା ମରିଲାଣି ତୋତେ ଟିକେ ଉଠିଗଲାଣି, ଚାରିଟାରେ ବାଜିଗଲାଣି, ସେଠି କଣ କରୁଛନ୍ତି ସବୁ ଦେଖ, ଜଙ୍ଗଲି ପଇସା ଦେଖିଲେ ମୋ ଗାଲ କଣ ହେଇଛି, ଏଇଠି ବାଜିଲା ଏତେଠୁ ଏ ଗାଲ କଟିଥାନ୍ତି, ଦେଖନ୍ତୁ ଏମିତି ଷ୍ଟାଇଲ କରେଇବି ଯେ ତମେ ଦେଖିକି ଉଡ଼ିଯିବ, ସତରେ ଫ୍ରେଣ୍ଡ ମିଛ ନୁହଁ, ଏବେ ନଜବେ ବାବାଇ ଟେକ୍ କେୟାର ଗୁଡ୍ ବାଏ। ତୋ ଫ୍ରେଣ୍ଡ ଅବିକା 7 ପୋଡ଼ି ହେଲାଣି, ତୋ ଅବିକା ଭଜା ବସେଇବି ଭେଣ୍ଡି ଭଜା, ଆଉ ରୁଟି ଆଉ ସେମି ହେଇଗଲା, ମାଆକୁ କଲି ଖାଇବାକୁ ଦେଇଦେବି, ତାପରେ ଡାଲମା ଭଜା କରିବି, ଭାତ ଟିକେ ଭେଣ୍ଡି କାଟିକି ଦେଉଛି, ଆଳୁ ସବୁ କାଟିକି ତେଲ ବସାଉଛି। ଫ୍ରେଣ୍ଡ ଏଠି ବୁବୁ ତାର ଖାଉଛି ନିଜ ହାତରେ, କ'ଣ ମୁଁ ରୁଟି ଡାଲମା କରିଥିଲି ଖାଉଛି, ତ ମାଆଙ୍କୁ ଦବାଦବି ସରିଦେଲି, ବୁବୁକୁ ଖାଇକି ତାର ଶୋଇବ, ସେ କହୁଛି ମାମା ମୁଁ ନିଜେ ହାତରେ ଖାଇବି, ତ ସେ ଖାଉଛି। ଆସିକି ବାଜିଲାଣି 8, ତ ଅବିକା ମୋର ରୋଷେଇ ହେଲା 5 ବେଳୁ, ଆଠଟା ବାଜିଲାଣି, ମୋ ମାମା ମୋ ପୁଅ ମୋତେ ଟାଇମ୍ ବତାଉଛି, କାହିଁକିନା ଫ୍ରେଣ୍ଡ ଆଉ ମଙ୍ଗଳସୂତ୍ର ପକେଇ ହେଉନି, ଗରମରେ ଏସବୁ ଖାଇଗଲାଣି, ଗରମ ଯେଉଁଭଳିଆ ଲାଗୁଛି। ତ ଫ୍ରେଣ୍ଡ ଭୋକ ତ ବିଶ୍ରାମ କଲାଣି, ତ ସିମେଇ ବି କରିଥିଲି, ସିମେଇ ମାଆଙ୍କ ପାଇଁ କରିଥିଲି, ସିମେଇ ରୁଟି ଆଉ ଡାଲମା ବନ୍ଧାକୋବି, ଯେଉଁ ବନ୍ଧା ଭେଣ୍ଡି ଭଜା କରିଥିଲି, ତ ମୋତେ ଭୋକ ଲାଗିଲାନି, ସିମେଇ ଟିକେ ଖାଇଦେଉଛି, କାହିଁକିନା ରାତି 8:30 ହେଲାଣି, ତ କଣ୍ଡି ଚା ଫା ପିଏ, ତ ମୁଁ ଆଉ ଚା ଫା ପିଏନି, ତ ଏଇଆକୁ ଖାଇଦେଉଛି, ସେ କେତେବେଳେ ଆସିବେ ଆସନ୍ତୁ, ମାଲଗୋଦାମ ଯାଇଛନ୍ତି ସଉଦା ପତ୍ର ପାଇଁ, ମସଲା ମସଲା ନାହିଁ, ସେ ଯାଇଛନ୍ତି ଆଣିବାକୁ, ଆସିଲେ ତାଙ୍କ ସହିତ ମୁଁ ଭେଟ କରିବି। ତ ଫ୍ରେଣ୍ଡ ଏଇଟା ତାର ଦେଇଛନ୍ତି ଅକ୍ଷରର ପରିଚୟ, ତ ପରିଚୟ ମାନେ କ'ଣ, ତାକୁ ଏମିତି ବୁବୁ ବହି ପପାରୁଛୁ ଆଣିଲୁ ବହି, ତମେ ଆସିକି ଏଠି ବସିବ ନା ମାଗିବ ଖାଇବାକୁ, ହଁ କେତେବେଳେ ଖାଇବ, ରାତି 10:30 ବାଜିଲାଣି, ଆସିକି ଏଇ 10:00 ଆସି ବାଜିଲାଣି, ମାଲଟା ଓହ୍ଲେଇବୁନୁ,
ମୋତେ ଆଉ କିଛି କୁହନା, ମୋ ତ ମରିଲାଣି, ମୋତେ ମୁଁ ଆଉ ଅନେଇ ପାରିବି ନାହିଁ, ମୁଁ ଦେବିନି ଖାଇକି। ତମେ ତମକୁ ଯାହା କ'ଣ କରୁଛ କର, ମୁଁ ତମକୁ ବାଡ଼ି ଦେଉଛି, ମୁଁ ମୋତେ ଯାଇକି ଶୋଇବି ନା ନାହିଁ। ହଁ, କୋଉ ପହରୁ ଉଠିକି ଏପଟ ସେପଟ ହେଉଛି, ବାଡ଼ୁଛି, ରୁହ, ତ ଛାନିଆ ହୁଅ ନାହିଁ। ମୁଁ କରିଥିଲି ଭାତ, ଭଜା, ରୁଟି, ତା ଦେହରେ ଡାଲମା, ତ ତା ଦେହରେ ମୋତେ ତ ଜୋର ନିଦ ମାରିଲାଣି, ମୁଁ ଯାଉଛି ଶୋଇବି। ସେ ତାଙ୍କର ଖାଇ ପିଇକି ତାଙ୍କର ଶୋଇବେ, କାହିଁକିନା ମୋତେ ଏତେ ଜୋର ନିଦ ଲାଗିଲାଣି, ଏଇଟା ବାଜିଲାଣି କି ଏଇଟା 10 ବାଜିଲାଣି। ସେ ତାଙ୍କର ଖାଇବେ, ମୋବାଇଲ ଦେଖିବେ, ଖାଇବେ, ନହେଲେ ସେମିତି ଫଟାକିନା ଖାଇବେନି।